ତେବେ ବିନା ଭିସାରେ 57ଟି ଦେଶକୁ ଯାତ୍ରା କରିପାରିବେ ଭାରତୀୟ। ହେନ୍ଲି ପାସପୋର୍ଟ ଇଣ୍ଡେକ୍ସର ଏକ ରିପୋର୍ଟରେ ଏହା ପ୍ରକାଶିତ କରାଯାଇଛି। ମଙ୍ଗଳବାର ଦିନ ହେନ୍ଲି ପାସପୋର୍ଟ ଇଣ୍ଡେକ୍ସର ପାସପୋର୍ଟ ର୍ୟାଙ୍କିଂ ରିପୋର୍ଟ ପ୍ରକାଶ କରାଯାଇଛି, ଯେଉଁଥିରେ 80ତମ ର୍ୟାଙ୍କରେ ରହିଛି ଭାରତ। 2022 ତୁଳନାରେ 5ଟି ର୍ୟାଙ୍କ ଉପରେ ରହିଛି ଭାରତର ସ୍ଥାନ। ଟୋଗୋ ଏବଂ ସେନେଗଲ ଦେଶ ଭଳି ଭାରତ ମଧ୍ୟ 57ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବ। ତେବେ ଭାରତ ଥାଇଲାଣ୍ଡ, ଇଣ୍ଡୋନେସିଆ, ଜାମାଇକା, ଶ୍ରୀଲଙ୍କା ଭଳି ଦେଶକୁ ଯାତ୍ରା କରିପାରିବ, କିନ୍ତୁ 177 ଦେଶ ଯେମିତିକି ଚୀନ, ଜାପାନ, ରୁଷିଆ, ୟୁରୋପୀୟ ଦେଶଗୁଡ଼ିକରେ ଯିବାକୁ ହେଲେ ଭାରତକୁ ଭିସାର ଆବଶ୍ୟକତା ରହିଛି। ତେବେ ଚଳିତ ଥର ଜାପାନକୁ ହଟାଇ ସିଙ୍ଗାପୁର ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ଭାବେ ର୍ୟାଙ୍କ ୱାନ୍‌ରେ ରହିଛି। ସିଙ୍ଗାପୁରକୁ 192ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବାର ଅନୁମତି ରହିଛି। ଦୀର୍ଘ 5 ବର୍ଷ ନମ୍ବର ୱାନ୍ ସ୍ଥାନରେ ରହିବା ପରେ ଜାପାନ 3 ନମ୍ବର ସ୍ଥାନକୁ ଖସିଯାଇଛି। ସେହିପରି ଆମେରିକାର ସ୍ଥାନ 8ମ ର୍ୟାଙ୍କରେ ରହିଛି ଏବଂ ସବୁଠୁ ଶେଷରେ ରହିଛି ଆଫଗାନିସ୍ତାନ। ଡକ୍ଟର କ୍ରିଷ୍ଟିଆନ୍ ଏଚ୍ କେଲିନ୍ ଏହି ପାସପୋର୍ଟ ଇଣ୍ଡେକ୍ସ ତିଆରି କରିଥିଲେ। ଏଥିରେ 199ଟି ଦେଶର ପାସପୋର୍ଟ ଏବଂ 227ଟି ଭ୍ରମଣୀୟ ସ୍ଥାନ ସାମିଲ ରହିଛି। ଏହାକୁ ଆନ୍ତର୍ଜାତୀୟ ବିମାନ ପରିବହନ ପ୍ରାଧିକରଣ ବା ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଅଥରିଟି ଦ୍ୱାରା ପାସପୋର୍ଟ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରାଯାଇଥାଏ। ଯେତେବେଳେ ଭିଜା ସମ୍ପର୍କୀୟ କିଛି ନୂଆ ନିୟମ ଲାଗୁ ହୋଇଥାଏ, ସେତେବେଳେ ଏହା ସଠିକ୍ ସମୟରେ ତାର ରିପୋର୍ଟ ପ୍ରକାଶ କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।